ତାଳପତ୍ରକୁ ଗଞ୍ଜେଇ ନେଇ ତୁ ଯାଉଛୁ ଚିଲୁଆ ପାଇଁ। ତୋ ମାଣ୍ଡୁ ମାଇକିନା ଜାଣ, ସତ କଥା କହ। ବିନା ଗଞ୍ଜେଇରେ କଣ କାମ କରିହବନି? ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ। ଆରେ, ତୁ ଗାଁରେ କଣ ଦେଖା ଦର୍ଶନ ନାହିଁ? ତୁ କୁଆଡେ ଯାଉଛୁ? ଏତେ ଦିନ ପରେ ଦେଖା ହେଇଛେ, ଆମେ ବସିକି ଟିକେ କଣ କଥାବାର୍ତ୍ତା ହବା ରେ। ଟୋକା, ଏଇଠି ଶୁଣୁ, ଏଇଠି ଶୁଣୁ। କଣ ହେଲା ବାପା, କହୁନ? ଆବେ ଏ ଟୋକା, ଏସବୁ କଣ ଚାଲିଛି କି? କୋଉ କଥା ତମେ କହୁଛ? ମୁଁ ତ କିଛି ବୁଝିପାରୁନି। ଆରେ, କଣ ହେଲା ତୁ ବୁଝିପାରୁନୁ? କାଲି ତୁ କୁଆଡେ ଯାଇଥିଲୁ କି? ବାପା, ତମେ କଣ ଜାଣିନ? ମୁଁ ସେ ହଳିଆ ଭାଇଙ୍କର ଛାତ ପକେଇବାକୁ ଯାଇଥିଲି। ଆରେ, ତୁ କାମକୁ ଯାଇଥିଲୁ ନା ଗଞ୍ଜେଇ ଟାଣିବାକୁ ଯାଇଥିଲୁ କିରେ? ମୋର ଭୁଲ ହେଇଗଲା। ଏ ରଖ ତୋ ବାପା ବାପା ନା କଦଳୀ ଚୋପା। ବିନା ଗଞ୍ଜେଇରେ କଣ କାମ କରିହବନି? ସେ ଘୋଡା ବୁଦ୍ଧିରେ ପଡି ଗଞ୍ଜେଇ ଟିକେ ଟାଣି ଦେଇଛି। ବାପା, ମୋର ଭୁଲ ହେଇଗଲା, ମୁଁ ଆଉ ଟାଣିବିନି। ଗାଲ ଶୁଖିକି ଟାକୁଆ ହେଲା, କହିଲା କଣ ଗଞ୍ଜେଇ ଟାଣିବିନି। ସତ କହୁଛି ବାପା, ସେ ଘୋଡା ବୁଦ୍ଧିରେ ପଡି ଟିକେ ଗଞ୍ଜେଇ ଟାଣି ଦେଇଥିଲି। ମୁଁ ଯାଉଛି, ସେ ଘୋଡାକୁ ଆଜି ହାଣିବି। ଅନେଇଲୁ ଚୈତି ବାବା, ଆଉ କଥାରେ ମୋର ବିଶ୍ୱାସ ନାହିଁ। ଓଠ କଳା, ଗାଲ ଟାକୁଆ, ପାଟି ଗଞ୍ଜେଇ ବାସୁଛି। ଏ ଟୋକା ଆଜି ନୁହେଁ କି କାଲି ନୁହେଁ, ବର୍ଷ ସାରା ବୋଧେ ଗଞ୍ଜେଇ ଟାଣେ। ଆଉ ତମେ କେମିତି ଜାଣିଲ? ଆରେ, କାଲି ମୋ ସ୍ତ୍ରୀ ସାର୍ଟ ପ୍ୟାଣ୍ଟ ସଫା କଲା ବେଳେ ତା ପକେଟରୁ ବିଡ଼ି ଦିଆସିଲି ବାହାରିଲା। ଟୋକାଟା ଯଦି ଏମିତି ଗଞ୍ଜେଇ ଟାଣିବ, ଗାଣ୍ଡି ପଟେ କଳା ଧୂଆଁ ବାହାରିବ। ତା ପୂର୍ବରୁ ଆମେ ସେପଟେ ବିଣ୍ଡିଆ ମାରିଦେବା, ନହେଲେ ଅଠା ମାରି ଜଏଣ୍ଟ କରିଦେବା। ଆଉ ରଘୁ, ତୁ ଗୋଟେ କାମ କର, ଗୋଟେ ଦାନ୍ତୁରି ଝିଅ, ଗୋଟେ ଦର ବୁଢୀ ଝିଅ ଠିକ କର ସେ ଚଇତି ପାଇଁ, ତାକୁ ବାହାଘର କରିଦେବା। ଶଳା, 5 ବର୍ଷ ହେଲାଣି ମୁଁ ଗଞ୍ଜେଇ ଟାଣୁଛି, ମଦ ପିଉଛି, ଶଳା ମୁଁ କେହି ଜାଣିପାରିଲେଣି। ଶଳା, କାହା ଗାଣ୍ଡିଟା କୁଣ୍ଡେଇ ହଉଥିଲା ମୋ ବାପା ଯାଇ କହିଥିଲା। ଆରେ, କଣ ହେଲା? ଆଚ୍ଛା, ତୁ କହ, ହଳିଆ ଏଇ ଛାତ ପିଲା ସାଙ୍ଗ ହେଇ ଯୋଉ ଗଞ୍ଜେଇ ଟାଣିଥିଲେ? ହଁ, ନା ନା, ମୁଁ ଟାଣିନି, ଟୋକା ଟାଣିଥିବୁ, ମୁଁ ଜାଣିନି। ମୁଁ ଜାଣିଛି, ତୁ ଜମା ମଗିବୁନୁ। ଆମେ ସେଦିନ ଗଞ୍ଜେଇ ଟାଣୁଥିଲା ବେଳେ କିଏ ଗୋଟେ ଦେଖିଦେଇ ମୋ ବାପାକୁ ଯାଇ କହିଦେଇ। ଶଳା, ମୁଁ ତ ଫୁଲ ଗାଣ୍ଡି ମୋର ହେଲେ। ତୁ କହିଛୁ କିରେ? ଆବେ ନା ନା ନା, ମୁଁ କହିନି। ତୋ ମାଣ୍ଡୁ ମାଇକିନା ଜାଣ, ସତ କଥା କହ, ନହେଲେ ପୁରା ମା ଭଉଣୀ ଶୋଧିବି, ପଛରେ ମତେ ଦୋଷ ଦବୁନି। ଅନେଇଲୁ, ସେ ଯଦି ଆମ ହାତରୁ ଖସିଯିବ, ଆମେ ମୁଣ୍ଡ ଟିକେ ବାଟ ଚାଲିପାରିବାନି। ଆମକୁ ସବୁ ଗଞ୍ଜଡ଼ିଆ କହିବେ। ତୋ ପିଛାଟା କାହିଁ ବକ ବକ ହଉଛି? ମତେ ସେଇ ଲୋକଟା ଦରକାର ଯିଏ ମୋ ବାପାର କହୁଛି ମୁଁ ଗଞ୍ଜେଇ ଟାଣୁଛି ବୋଲି। ଓହୋ, ତୁ କାହିଁ ଦାତି ରଟ ଠିଆ କରିଦଉଛୁ? ମାରିଦେ। ସାଙ୍ଗ, ତୁ ଆସିଗଲୁ? ଦେ ଚିଲମଟା ଦେ। ଏ ହେ, ମୁଁ ଚିଲମଟା ଆଣିନି। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଘରୁ ଚିଲମଟା ଧରିକି ଆସେ। ତାଳପତ୍ରକୁ ଗଞ୍ଜେଇ ନେଇ ତୁ ଯାଉଛୁ ଚିଲୁଆ ପାଇଁ। ରହ, ତୁ ଏଠି ବ, ମୁଁ ଚିଲୁଆ ତିଆରି କରୁଛି। ହଁ, ବସ। ଦେଖିଲୁ, ଏଟା ଚିଲୁଆ ଭଳିଆ ହେଲାନି? ଏ ସାଙ୍ଗ, ଆଉ ଟିକେ ଦେ। ଆଉ ଟାଣ ନା, ନହେଲେ ଉଠି ପାରିବୁନୁ। ଚାରି ଚିଲମ ଗଞ୍ଜେଇ ଉଡେଇ ସାରିଲୁଣୁ। ଅନାନି, ତଳେ ଗଡ଼ିବୁ, ସିଧା ଘରକୁ ଯା। ଶୁଣୁ, ବାଉଳି ଚାଲି ଲାଗିଲେ ମତେ ଫୋନ କରିବୁ। ଗଲାବେଳେ ଗୋଟେ ସଫଲ ଖାଇ ଦେଇଯିବୁ, ପାଟି ଗନ୍ଧେଇବନି ଆଉ। ହଇରେ, ଆଉ ଟିକେ ଦଳ, ନିଶା ଧରୁନି। ଆବେ, କାଇଁ ଗେଁ ଗେଁ ହଉଛୁ? ଆଉ ଟାଣ ନା, ଚୁପଚାପ ଘରକୁ ଯା। ହେ ଶଳା, ତୁ ତ ଜମା ଭଲ ପିଲା ନୁହଁ। ଦେ, ତୁ ମତେ ଡାକି ଆଣି ତ ଦେଲୁ ଭଣ୍ଡେଇ। ମୋପାଡ଼ ବାହାରିଲା, ପେଟ ପୁରିଲା ନା। ମୋ କଥା ମାନ, ମେତେ ଆଉ ଦି ଢୋକ ଦେ, ନହେଲେ ଜମା ଭଲ ହବନି। ଆବେ, ଭୁଟୁ ଭୁଟୁ ଚାଲେ ବୁଲେଟ ଗାଡି। ମୋ କଥା ମାନ, ଅଧିକା ଟାଣ ନା, ନହେଲେ ଫାଟିଯିବ ତ ଚଳି, କିଏ ତ ପିଠିରେ ପଡିବ। ହେ, ତୁ ବୋଦାକୁ ସୁଧା ଶିଖେଇବୁ ଆଉ। ଆବେ, ସିଆଡେ କଣ ଉଣ୍ଡାଳୁଛୁ ବେ? କୁଣ୍ଡେଇ ରାମ୍ପି ହଉଛି, ମୁଁ କଣ କରିବି? ଏ ଶଳା କର ଫର ଖାଇଯାଇଛି ନା କଣ ଆଉ? ଓହୋ, ଭଲ ଲାଗି ଦେଖେ, ସେଟା କର ଖାଇନଥିବ, ଯାଦୁ ହେଇଯାଇଥିବ। ଓହୋ, ମୋର ହଉଛି, ତୋର କାଇଁ ଫାଟୁଛି? ମୁଁ ଘଣ୍ଟା ହେଲାଣି କହୁଛି ଗଞ୍ଜେଇ ଡଳ ଆଉ ଟିକେ ଟାଣିବା, ମୁଣ୍ଡ ଗୋଟେ ପୁରେଇ ଗାଣ୍ଡି ଗୋଟେ ବାହା କରୁଛି। କହିଲା କଣ ନା ଯାଦୁ ହେଇଛି। ହଉ ହେଲା, ଚାଲେ, ଲେଟ୍ ହେଲାଣି, ନେକ୍ସଟ ବ୍ରେକ୍ ଟାଣିବା।